ଜୟ ଜଗନ୍ନାଥ ସାଙ୍ଗମାନେ, କଢ଼େଇ ଷ୍ଟୋରିକୁ ସ୍ୱାଗତ। ଆଜି ଆମେ କରିବା ଆମ୍ବ ଖଟା ଗୋଟେ ନୂଆ ଉପାୟରେ। ଏବେ ଗ୍ୟାସ୍ ଲଗେଇକି କଢ଼େଇ ବସେଇକି ତେଲ ପକାଇବା। ତା ଦେହରେ ଶୁଖିଲା ଲଙ୍କା 2ଟା, ଜିରା ଟିକେ, ଭୃଷଙ୍ଗ ପତ୍ର 2 4ଟା ପକାଇକି ଆମ୍ବଟାକୁ ପକାଇଦେବା। ହଳଦୀ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଭାଜି ନେବା ଭଲ ଭାବରେ। ଟିକେ ହେଙ୍ଗୁ ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଟିକେ ସିମ୍ ଜାଳରେ ଘୋଡ଼େଇ ଦେବା। ଆମ୍ବଟା ଭଲସେ ଭଜା ହେଇଗଲେ ତା ଦେହରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଛୋଟ ଗ୍ଲାସ୍ରେ ପାଣି ଦେଇଦେବା। ଏବେ ସେଥିରେ ଚିନି ଦେଇଦେବା। ଚିନି ଆପଣଙ୍କ ଆକର୍ଡ଼ିଂ ଦେଇପାରିବେ, ଯେତିକି ଆମକୁ ଆପଣଙ୍କୁ ମିଠା ଜରୁରୀ ସେତିକି ଦେବେ। ଆମ୍ବଟା ପୁରା ବହଳିଆ ବହଳିଆ ହେଇଗଲେ, ଗ୍ରେଭି ଭଳିଆ, ତା ଦେହରେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ 1 ଚାମଚ। ଏଥିରେ ଫାଳେ କମଳା ଲେମ୍ବୁକୁ ତା ରସକୁ ନେଇଯିବା। ହେଇଗଲା ଆମର ଆମ୍ବ ଖଟା। ଧନିଆ ପତ୍ର ପକାଇକି ସର୍ଭ କରିବା ଆମର ଆମ୍ବ ଖଟା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ ଆଗକୁ କ'ଣ କ'ଣ ନୂଆ ନୂଆ ରେସିପି କରିବି। ଜୟ ଜଗନ୍ନାଥ।